ପୂର୍ବ ଭିଡ଼ିଓରେ ଆମେ ଗଣିତର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟକୁ ପଢ଼ୁଥିଲେ। ସେହି ଭିଡ଼ିଓରେ ଆମେ ଜାଣିଥିଲୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସୃଷ୍ଟି ହୁଏ, ଯେଉଁଥିରେ କି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବା 1 କୋଟିକୁ ସଂଖ୍ୟାକୁ ଆମେ ଜାଣିଥିଲେ, ଯେଉଁଥିରେ କି 1ରେ କେତୋଟି ଶୂନ ଥିଲା ନା 7ଟି ଶୂନ ଥିଲା। ଠିକ୍ ସେହିପରି କହିଲ 1000ରେ କେତୋଟି ଶୂନ ନା 3ଟି ଶୂନ ହେବ। ଏକକ, ଦଶକ, ଶତକ ଆଉ ହଜାରେ। ଠିକ୍ ସେହିପରି 1 ଲକ୍ଷରେ କେତୋଟି ଶୂନ ଥିବ କହିପାରିବ? ଏକକ, ଦଶକ, ଶତକ, ହଜାର, ଅୟୁତ ଆଉ ଲକ୍ଷ। 1 ଲକ୍ଷରେ କେତୋଟି ଶୂନ ନା 5ଟି ଶୂନ। ଠିକ୍ ସେହିପରି 1 କୋଟିରେ ଆମେ କେତୋଟି ଶୂନ ପୂର୍ବରୁ ଜାଣିଛେ? 1 କୋଟିରେ କେତୋଟି ଶୂନ ଥାଏ ନା 7ଟି ଶୂନ ଥାଏ। ଏତିକି ତୁମେମାନେ ଜାଣିପାରିଲ 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ସୃଷ୍ଟି ହୁଏ ଓ କୌଣସି ଏକ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା କିପରି ସୃଷ୍ଟି ହୁଏ ଜାଣିପାରିଲ? ଯଦି ପିଲେ ତୁମମାନଙ୍କୁ ବୁଲେଇକି ଗୋଟେ କ୍ୱେଶ୍ଚିନ୍ ପଚରାଯିବ, 7 ଅଙ୍କ ବିଶିଷ୍ଟ ଏକ କ୍ଷୁଦ୍ରତମ ସଂଖ୍ୟା ବାହାର କର, ତୁମେମାନେ କିପରି ବାହାର କରିବ? ନା 6 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା ନେଇଯିବ, ସେଥିରେ କ'ଣ କରିବ ନା ଯଦି 1 ଯୋଗ କରିଦେବ ତାହେଲେ କ'ଣ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତୁମେମାନେ ପାଇଯିବ। ଏବେ ଆମେ କ'ଣ କରିବା ନା, ଦେଖ ମୁଁ ଗୋଟେ ସଂଖ୍ୟା ଲେଖୁଛି, ମନେକର ସଂଖ୍ୟାଟି କେତେ ନା 7, 6, 5, 8, 9 ଓ 1। ଭିଡ଼ିଓ ମାଧ୍ୟମରେ ସଂଖ୍ୟାଟି ଦେଖିପାରୁଛ। ସଂଖ୍ୟାର ଏକକ ଘରେ କିଏ ଅଛି ନା 1 ଅଛି। 1 ତଳେ ମୁଁ କ'ଣ ଲେଖିବି? ଏକକ ଲେଖିବି। ଠିକ୍ ସେହିପରି 10 ଘର ସଂଖ୍ୟା କେତେ? 9। 9 ତଳେ କ'ଣ ଲେଖା ହେବ? ଦଶକ। 8 ଶତ ଘର ସଂଖ୍ୟା, 5 ହେଉଛି ହଜାର ଘର ସଂଖ୍ୟା, 6 ହେଉଛି ଅୟୁତ ଘର ସଂଖ୍ୟା ଆଉ 7 ହେଉଛି ଲକ୍ଷ ଘର ସଂଖ୍ୟା। ଜାଣିପାରିଲ ଏକକ ଘରେ କିଏ ଅଛି ନା 1। 1ର ସ୍ଥାନୀୟ ମାନ କେତେ ନା ଏକକ। ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ବୁଝିପାରିଲ? ବର୍ତ୍ତମାନ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବିସ୍ତାରିତ ରୂପରେ ଲେଖିବା। ଆସ ମୁଁ ପ୍ରଥମେ କିପରି ଲେଖୁଛି ଦେଖ। ବର୍ତ୍ତମାନ ମୋତେ କହିଲ 7 କେଉଁ ଘରେ ଅଛି ନା ଲକ୍ଷ ଘରେ ଅଛି। ମୁଁ ଯେତେବେଳେ 1 ଲକ୍ଷ ଯେତେବେଳେ ଲେଖୁଥିଲି ସେତେବେଳେ 1ରେ କେତୋଟି ଶୂନ ଦେଇଥିଲି? 5ଟି ଶୂନ ଦେଇଥିଲି। ସେଥିପାଇଁ ଆମେ ଏବେ କ'ଣ କରିବା ନା 7ରେ କେତୋଟି ଶୂନ ଦେବା ନା 5ଟି ଶୂନ ଦେବା। ଠିକ୍ ସେହିପରି 6ରେ କେତୋଟି ଶୂନ ଦେବା? 4ଟି ଶୂନ ଦେବା। 5000 ଘର ଥିବାରୁ 5ରେ 3ଟି ଶୂନ, 8ରେ 2ଟି ଶୂନ, 100ରେ 2ଟି ଶୂନ, ତେଣୁ 8ରେ ଆମେ 2ଟି ଶୂନ ଦେବା। 9 10 ଘର ସଂଖ୍ୟା ହେଇଥିବାରୁ 9ରେ ଗୋଟିଏ ଶୂନ ଦେବା। 1 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଶୂନ ନଥାଏ, ତେଣୁ 1କୁ 1 ଲେଖିଦେବା।